ಎಲ್ಲ ರೇಣು କିଏ ହେଲା ଲା ବାପା? କୁଆଡେ ଯାଉଛୁ ରେଣୁ? ଏ ଘରକୁ ଏକା ଯାଉଛି ଲା ବାପା। ସେ ହାତରେ କିଡା ଧରୁଛୁ? ଇଡା ମାଛଟା ଲା ବାପା। ତାର ନନା କୁଆଡେ ଯାଇଥିଲା ଯେ ଧରିକି ଆଇଛି। ଘରକୁ ଯିବି ରାନ୍ଧିବି ଆଉ। ଓହୋ ଭଗବାନ ନାରାୟଣ ବିଷ୍ଣୁ ହରିହର ଗୋପାଳ ତତେ କି ବିଧାତା ଛାଡି ଦେଇଛି କିଲୋ? କିଏ ହେଲା ଲା ବାପା? କି ହବ କାର୍ତ୍ତିକ ମାସ ପରା ଦିନ ଘରେ ଆଇଁଷ ମାରିବୁ କିଲୋ? ନମିତା ପାର ଗୀତ ଶୁଣୁ କି ପୁଣ୍ୟର ମାସ କାର୍ତ୍ତିକ ମାସ ବଗ ଛୁଏ ନା କେବେ ଆଇଁଷ ଛାର ବଗଡା ଆଇଁଷ ଖାଉନି ତୁ ଆଇଁଷ ଖାଇବୁ କିଲୋ? ଛି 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 ଥୁ ଖାଲି ସୋମବାର ମନ୍ଦିରକୁ ପଳେଇଲା ପୁଣ୍ୟ ମିଳିଯିବ କି ୟାର ତ ଘରେ ଆଣିକି ଆଇଁଷ ଖାଉଛୁ। ମୁଁ ଖାଇବି ଲା ବାପା। ତାର ନନା ହେଇକି ପିଲାମାନେ ଆକା ଖାଇବେ। କିଏ ଖାଇଲେ ଖାଉଲ ତୁ ତ ରାନ୍ଧିବୁ ଖାଇବା ଲୋକର ରାନ୍ଧିବା ଲୋକର ଅଧିକ ପାପ। ଇମା ଏମିତି କି ଲା ବାପା? ଆ ଏମିତି ଏକା ତୁ କାହାକୁ ପଚାରୁଛୁ ପଚାରେ ମୁଁ ପଥି ପୁରାଣର ଲୋକ ମୁଁ ଯୋଉଟା କହିବି ଠିକ କହିବି ଯୋଉଟା କହିବି ଧର୍ମ ଉପରେ କହିବି। ସେମିତି ହେଲେ ମୁଁ ଫିଙ୍ଗିଦେବି ରହିଥା। ନାଇଁ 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 ଫିଙ୍ଗୁନା ଏଇଠି ରଖିଦେ ମହାପୁରକୁ ହାତ ଟେକି କହ କି ମହାପୁର ଯିଏ ଖାଉଛି ଖାଉ ଭଲରେ ଥାଉ ମୋର ଭୁଲ ହେଇଗଲା ମତେ କ୍ଷମା କରିଦିଅ। ହଉ ଲା ବାପା। हे कार्तिक महाप्रभु मोर भूल ହେଇଗଲା ମତେ କ୍ଷମା କରିଦିଅ। କିଛି ଘଣ୍ଟା ପରେ ଏଲା ବାପା ପିଠା ଟିକେ କରିଥିଲି ନା। କି ଲା ବାପା ବେସର କି ପାଇଁ ବାଟୁଛୁ? ଏ ଆମ୍ବୁଲ ବେସର କରିବି ତ ସେଥିପାଇଁ ବାଟୁଛି। ମୁଁ ମିଛ କି ବ୍ୟଙ୍ଗ କହୁଛୁ? ତୁ ତ ମାଛ ବେସର କରିବୁ ବୋଲି ବାଟୁଛୁ।